ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, ଏଲିୟନମାନଙ୍କ ସହ ଯୋଗାଯୋଗ କରିବ ମଣିଷ, ଶୁକ୍ରରେ ପହଞ୍ଚିବ ମଣିଷ, ସତରେ କ'ଣ ଶେଷ ହେବ ଦୁନିଆ? ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, ଶେଷ ହେବ ଦୁନିଆ। ଚାଲନ୍ତୁ ଦେଖିବା ଏହି ଭିଡିଓରେ। ଭବିଷ୍ୟତ ଜାଣିବାକୁ ଲୋକମାନଙ୍କର ବହୁତ ଆଗ୍ରହ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ଏହା ଜାଣିବାକୁ ଚାହିଁଥାନ୍ତି ସମସ୍ତେ। ଯେଉଁମାନେ ଭବିଷ୍ୟବାଣୀ କରନ୍ତି ସେମାନେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏପରି ଦୁଇଜଣ ଭବିଷ୍ୟତ ବକ୍ତା ଅଛନ୍ତି ଯାହାର ଭବିଷ୍ୟବାଣୀ ସମଗ୍ର ବିଶ୍ୱ ବିଶ୍ୱାସ କରନ୍ତି। ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ଙ୍କ ନାମ ପ୍ରଥମେ ଆସେ। ସେ 500 ବର୍ଷ ପୂର୍ବେ ଦୁନିଆକୁ ଆସିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଯାଇଛନ୍ତି। ଏହା ପରେ ପରେ ଲୋକମାନେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ଅଧିକ ବିଶ୍ୱାସ କରୁଛନ୍ତି। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 86 ବର୍ଷ ବୟସରେ ଦେହାନ୍ତ ହୋଇଥିଲେ। ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ନିଜର ଆଖି ହରାଇଥିଲେ। ସେ ଦୁନିଆ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସବୁ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କୁ ବାଲକାନ ଅଞ୍ଚଳର ନୋଷ୍ଟ୍ରାଡାମସ୍ କୁହାଯାଏ। ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ। ସୋଭିଏତ ୟୁନିୟନର ବିଚ୍ଛିନ୍ନତା ଏବଂ ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଦ୍ୱାରା ହୋଇଥିବା 9/11 ଆକ୍ରମଣ ସମେତ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଆଜି ଆମେ ଆପଣଙ୍କୁ ବାବା ଭେଙ୍ଗାଙ୍କର କିଛି ଭୟଙ୍କର ଭବିଷ୍ୟବାଣୀ ବିଷୟରେ କହିବୁ। 2025ରେ ଜଗତର ଶେଷ ଆରମ୍ଭ ହେବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି। ତାଙ୍କର ଏକ ପୂର୍ବାନୁମାନ ଅନୁଯାୟୀ 2025 ମସିହାରେ ୟୁରୋପରେ ଏକ ବଡ଼ ବିବାଦ ଆରମ୍ଭ ହେବ, ଯାହାଦ୍ୱାରା ମାଳଦ୍ୱୀପର ଜନସଂଖ୍ୟା ହ୍ରାସ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାନବ ଏକ ନୂତନ ଶକ୍ତି ଉତ୍ସ ସନ୍ଧାନରେ 2028 ମସିହାରେ ଶୁକ୍ରରେ ପହଞ୍ଚି ପାରିବେ। ସେହିପରି 2033 ସୁଦ୍ଧା ମେରୁ ଅଞ୍ଚଳର ବରଫର ତରଳିବା ଆରମ୍ଭ କରିବ ଏବଂ ସମୁଦ୍ର ପତନରେ ବହୁତ ବୃଦ୍ଧି ଘଟିବ। 2043ରେ ୟୁରୋପରେ ମୁସଲମାନ ଶାସନ ହେବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ଭୌଗୋଳିକ ପରିବର୍ତ୍ତନ ମଧ୍ୟ ହେବ। ସେ କହିଛନ୍ତି ଯେ 2076 ସୁଦ୍ଧା ସମଗ୍ର ବିଶ୍ୱରେ କମ୍ୟୁନିଷ୍ଟ ଶାସନ ଫେରିଆସିବ। ବର୍ତ୍ତମାନ ପୃଥିବୀର କେତେକ ସ୍ଥାନରେ ଦିନ ହେଉଥିବା ବେଳେ ଅନ୍ୟ ସ୍ଥାନରେ ରାତି ହୋଇଥାଏ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2100 ସୁଦ୍ଧା ପୃଥିବୀର ଦ୍ୱିତୀୟ ଭାଗ କୃତ୍ରିମ ସୂର୍ଯ୍ୟ କିରଣ ଦ୍ୱାରା ଆଲୋକିତ ହେବ। ସେହିପରି 2130 ସୁଦ୍ଧା ମଣିଷମାନେ ଏଲିୟନମାନଙ୍କ ସହିତ ଯୋଗାଯୋଗ କରିବେ। ଏହା ମାନବ ଇତିହାସରେ ଏକ ପ୍ରମୁଖ ସଫଳତା ହେବ। ସେ ଆହୁରି ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଯେ 2170 ମସିହାରେ ସମଗ୍ର ବିଶ୍ୱରେ ଭୟଙ୍କର ମରୁଡ଼ି ଘଟିବ। ଏହା ବ୍ୟତୀତ ସେ 3005 ମସିହାରେ ମହାକାଶରେ ଯୁଦ୍ଧ ହେବାର ପୂର୍ବାନୁମାନ କରିଛନ୍ତି। ଏହା ସହ ମଙ୍ଗଳ ଗ୍ରହରେ ଯୁଦ୍ଧ ହୋଇପାରେ ବୋଲି ସେ କହିଛନ୍ତି। ବାବା ଭେଙ୍ଗାଙ୍କ ଅନୁଯାୟୀ 3797 ମସିହାରେ ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇପାରେ, କିନ୍ତୁ ସେ ଦାବି କରିଛନ୍ତି ଯେ ମଣିଷ ଅନ୍ୟ ଗ୍ରହକୁ ଯାଇପାରିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 5079 ମସିହାରେ ଏକ ମହାଜାଗତିକ ଘଟଣା ଯୋଗୁଁ ବିଶ୍ୱ ସମାପ୍ତ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।